ନଳକୂପ ଅନୁମତି ଦେଲେ ଗ୍ରାମବାସୀମାନେ ପାଣି ବୁନ୍ଦାଏ ପାଇଥାନ୍ତେ। ଆମେ ଏପରି କହିବାର କାରଣ ରହିଛି, କାରଣ ମାତ୍ର 4-6 ଗରା ପାଣି ବାହାରିବା ପରେ ନଳକୂପ 15 ମିନିଟରୁ ଅଧ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ପୁଣି ଗ୍ରାମବାସୀମାନେ ନଳକୂପ ନିକଟରେ ଲମ୍ବା ଧାଡ଼ିରେ ଡହ ଡହ ଖରାରେ ଜଗି ରହିଥାନ୍ତି। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ମରାସାହି ଗ୍ରାମବାସୀଙ୍କ ଜଳ ଯାତନା କଥା। ଗ୍ରାମରେ ବସବାସ କରନ୍ତି 50ରୁ ଅଧିକ ପରିବାର। ଗ୍ରାମରେ ଦୀର୍ଘ ବର୍ଷ ହେବ ପାନୀୟ ଜଳର ସମସ୍ୟା ରହିଆସିଛି। ପାନୀୟ ଜଳ ସମସ୍ୟା ଦୂର କରିବା ନିମନ୍ତେ ଆଜକୁ 1 ବର୍ଷ ପୂର୍ବେ ଗ୍ରାମରେ ବ୍ଲକ ପ୍ରଶାସନ ପକ୍ଷରୁ ନାମକୁ ମାତ୍ର ଏକ ନଳକୂପ ଖୋଳା ଯାଇଥିଲା। ନଳକୂପ ଖୋଳା ହେବା ଦିନଠାରୁ ପାଣି ବୁନ୍ଦାଏ ବାହାରୁନାହିଁ, ଯାହାଫଳରେ ଗ୍ରାମବାସୀମାନେ 2 କିଲୋମିଟର ଚାଲି ଚାଲି ଯାଇଥାନ୍ତି ପାନୀୟ ଜଳ ସଂଗ୍ରହ କରିବା ନିମନ୍ତେ। ସେଠାରେ ପହଞ୍ଚିଲେ ଦେବାକୁ ପଡ଼ିଥାଏ ଲମ୍ବା ଲାଇନ। ଏହା ବ୍ୟତୀତ ଯେଉଁ ପାଣି ନଳକୂପରୁ ବାହାରିଥାଏ ତାହା ପାନୀୟ ଉପଯୋଗୀ ମଧ୍ୟ ନୁହେଁ। ଏମିତି ଖରାଦିନ ତ ବହୁତ ହଇରାଣ ପାଣି ପାଇଁ, ଟ୍ୟୁବୱେଲ୍ ବି ନାହିଁ ନା କୂଅ ବି ନାହିଁ କିଛି ବି ନାହିଁ। ଏଠି ଏଇଠି ସବୁ ଆସୁଛେ, କେତେ ବାଟ? 1 କିଲୋମିଟର ବେଶୀ ହେଇଯିବ। ପେଟ ତ ଖରାପ ହବ, ଖରାପ ପାଣି ପିଇନେ ତ ପେଟ ଗୁଡା ଖରାପ ହବ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଗ୍ରାମବାସୀ ଏହି ଜଳ କଷ୍ଟ ଭୋଗି ଆସୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଜଳ ଯାତନା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଡିଓ। ଖୁବ୍ ଶୀଘ୍ର ଉକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଣିର ଅସୁବିଧା ସାର୍, ଆମର କାଦୁଆ ପାଣି ନେଉଛି ଏଠି ଦୋରିଆ ବାଟରୁ 1 କିଲୋମିଟର। ଗାଁର ଟ୍ୟୁବୱେଲ୍ ଗୋଟେ ଅଛି, ସେଟା ପାଣି ସୁଧୁ ବାହାର ନାହିଁ। ହଁ, ସେମିତି ଆଉ ଅପେକ୍ଷା କରିକି ଘଣ୍ଟେ 2 ଘଣ୍ଟା 1.5 ଘଣ୍ଟା ଏରମ ନା ସାର। କାଦୁଆ ମାଦୁଆ ନାଲିଆ ନାଲିଆ ବାହାରିଛି ଆଉ। ଯେଉଁକୁ ପଠେଇବି ତା ଦେଖନ୍ତୁ କ'ଣ ସେଠି ହେଲେ ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ ଟ୍ୟୁବୱେଲ୍ ଖୋଳାଯିବ। ଆଉ ଯଦି ଏମିତି ତ ଟାଇମ୍ ଲାଇନ୍ କହିହେବ ନାହିଁ। ତେବେ ସରକାର ପ୍ରତି ଗ୍ରାମକୁ ଜଳ ଯୋଗାଇ ଦେବା ନିମନ୍ତେ ଯୋଜନା କରି ତାହାର ବାହାସ୍ଫୋଟ ମାରୁଥିବା ବେଳେ ମରାସାହି ଗ୍ରାମବାସୀଙ୍କ ଜଳ ଯାତନା ସେ ସମସ୍ତ ଯୋଜନା ପ୍ରତି ଶକ୍ତ ଚାପୁଡ଼ା। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗ୍ରାମବାସୀଙ୍କ ଜଳ ଯାତନାର କେବେ ଅନ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।